ଥରକର କଥା, ଗୋଟେ ଗାଁରେ ରମା ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ପରିଶ୍ରମୀ। ତାର ଗୋଟେ କୁନି ଝିଅ ଥିଲା। ରମା ସବୁବେଳେ ଅଫିସରେ ଦିନ କଟାଏ। ସେ ସବୁବେଳେ ଅଫିସ କାମରେ ହିଁ ବ୍ୟସ୍ତ ରହେ। ସେ ଜଣେ ବହୁତ ପରିଶ୍ରମୀ ଲୋକ। ସେ ସବୁବେଳେ କାମରେ ପରିଶାନ ହେଇଯାଏ, ତ ସେଥିପାଇଁ ସେ ସବୁବେଳେ ରାତିର ଡେରିରେ ଫେରେ। ସେ ବହୁତ ପରିଶ୍ରମ କରିଥାଏ, ତ ବହୁତ ଥକି ଯାଇଥାଏ। କିନ୍ତୁ ଘରେ ତାର କୁନି ଝିଅ ତାକୁ ଅପେକ୍ଷା କରିଥାଏ। ଅପେକ୍ଷା କରି କରି ସେ ଶୋଇପଡ଼େ, କାହିଁକି ନା ତାକୁ କାଲି ସକାଳେ ପୁଣି ସ୍କୁଲ ଯିବାର ଅଛି, ତ ସେଥିପାଇଁ ସେ ଶୋଇପଡ଼େ। କିନ୍ତୁ ଦିନେ ରମା ଡେରିରେ ରାତିରେ ଘରକୁ ଫେରୁଥାଏ। ସେପଟେ ତାର କୁନି ଝିଅ ସ୍ଥିର କରିଥାଏ, ଯେତେ ଡେରି ହେଲେ ବି, ଯେତେ ଯାହା ହେଇଗଲେ ବି, ମୁଁ ଆଜି ବାପାଙ୍କ ସହ ମିଳାମିଶା କରିବି, ବାପାଙ୍କ ସହ କଥା ହେବି ଆଉ ବାପାଙ୍କ ସହ ମିଶିକି ଖାଇବି। ତ ସେତେବେଳେ ତା ବାପା ଆସିକି ଘରେ ପହଞ୍ଚିଯାଏ। ମିନି ଦୌଡ଼ିକି ଯାଇକି ତା ବାପାକୁ ଧରିନିଏ ଆଉ କହେ, "ବାପା, ବାପା, ତମେ ସବୁବେଳେ ରାତିରେ ଡେରିରେ ଆସୁଛ। ମୁଁ ତମ ସହ ଦେଖା କରିପାରୁନି, କଥା କହିପାରୁନି, ମିଳାମିଶା କରିପାରୁନି, ସାଙ୍ଗରେ ବସିକି ଖାଇ ବି ପାରୁନି। ମୁଁ ଯେତେବେଳେ ସକାଳେ ଉଠେ ତ ତମେ ଶୋଇଥାଅ, ଆଉ ଯେତେବେଳେ ମୁଁ ରାତିର ଅପେକ୍ଷା କରିକି ଡେରିରେ ଶୋଇଯାଏ, ତାପରେ ଯାଇକି ତମେ ଆସ।" ଏସବୁ କଥା ଶୁଣି ରମା ପରିଶାନ ହେଇଯାଏ। ଏମିତିରେ ବି ସେ ଅଫିସ କାମକୁ ନେଇ ବହୁତ ପରିଶାନ ଥିଲା। ତା ଝିଅ ତାକୁ ଦେଖିକି ଜାଣିନେଲା ଯେ ବାପା ପରିଶାନ ଅଛନ୍ତି। ସେ ତାର ବାପାକୁ ପଚାରିଲା, "ବାପା, ତମେ ଗୋଟେ ଘଣ୍ଟାରେ କେତେ ପଇସା ଇନକମ?" ରମା ଏ କଥା ଶୁଣି ବହୁତ ରାଗିଗଲା ଆଉ ସେ ବିରକ୍ତ ହେଇକି ରାଗରେ ତା ଝିଅକୁ କହିଲା, "ତତେ ଏଠି ଟଙ୍କାରେ କଥା ପଡ଼ିଛି? ମୁଁ ଅଫିସ କାମରେ କେତେ ଟେନସନରେ ତୁ ଜାଣିପାରୁନୁ?" ମିନି କହିଲା, "ବାପା, ମୁଁ ତମକୁ ପଚାରିଲି ଗୋଟେ ଘଣ୍ଟାରେ କେତେ ପଇସା ଇନକମ କର, ମତେ ତାହାର ଉତ୍ତର ଦିଅ।" ତା ବାପା କହିଲା, "ମୁଁ ଗୋଟେ ଘଣ୍ଟାରେ 100 ଟଙ୍କା ଇନକମ କରେ।" ମିନି କହିଲା, "ମତେ ସେଥିରୁ 50 ଟଙ୍କା ଦିଅ।" ଏ କଥା ମିନି ପାଟିରୁ ଶୁଣିକି ତା ବାପା ବହୁତ ରାଗିଗଲେ ଆଉ ବିରକ୍ତ ହେଇ କହିଲେ, "ତୁ ତୋର ଯଦି ପଇସା ନବାର ଥିଲା, ତୁ ସିଧା କହିଲୁନି? ଏତେ ନାଟକ କାହିଁ କରୁଥିଲୁ?" ସେ ଏଇ କଥା କହିକି ବହୁତ ରାଗିଗଲା। ଆଉ ମିନି ତା ବାପାର ଏମିତି ରାଗ ଦେଖିକି ଆଶ୍ଚର୍ଯ୍ୟ ହେଲା। ସେ ଡରିଗଲା ଆଉ ତା ବାପା ତାକୁ କହିଲେ, "ସିଧା ଯାଇକି ରୁମରେ ଶୋ।" ତ ସେ ଆଉ କିଛି ନ କହି ସିଧା ରୁମକୁ ପଳେଇଲା। ରୁମକୁ ଯାଇକି ଭାବୁଥାଏ ସେ କଣ କରିବ। ଏପଟେ ତାର ବାପାର ରାଗ ଶାନ୍ତ ହେଇଗଲା। ସେ ମିନି ରୁମକୁ ଗଲା ଆଉ ସେ ଦେଖିଲା ଯେ ତାର ଗେଲି ଝିଅ ମିନି ଛୋଟ ରଖିଥିବା ମୋ ଟଙ୍କା ମୁଣିଟିକୁ ଭାଙ୍ଗୁଛି ଆଉ ସେ ଯେତେ କହିଲେ ବି ମାନୁନି। ତ ସେଥିପାଇଁ ତା ବାପା ତାକୁ ଡାକିଲେ ଆଉ କହିଲେ, "ମୁଁ ରାଗରେ ତତେ କଣ କହିଦେଲି, ଆଉ ତୁ ନେ 50 ଟଙ୍କା ମୁଁ ଦଉଛି।" ତ ମିନି 50 ଟଙ୍କା ନେଲା ଆଉ କିନ୍ତୁ ଯାଇକି ତାର ସେଇ ଟଙ୍କା ମୁଣିଟିକୁ ଭାଙ୍ଗିଦେଲା। ସେଥିରୁ 50 ଟଙ୍କା କାଢି ମିଶେଇକି 100 ଟଙ୍କା କରି ତା ବାପାକୁ ଦେଲା ଆଉ, "ବାପା, ବାପା, ମୁଁ ତମର ଗୋଟେ ଘଣ୍ଟାର ଇନକମ୍ ପଇସା 100 ଟଙ୍କା ଦେଇଦେଲି। କାଲିଠାରୁ ଚେଷ୍ଟା କରିବ ମୋ ସହ ଗୋଟେ ଘଣ୍ଟା କଟେଇବା ପାଇଁ।" ଏ କଥା ଶୁଣି ରମାର ଆଖି ପଡୁନଥାଏ। ସେ ଆଶ୍ଚର୍ଯ୍ୟ ହୋଇ ତା ଝିଅକୁ ଦେଖୁଥାଏ। ତା ଝିଅ ତାକୁ କହେ, "ବାପା, ତମେ ମୋର ନିହାତି ଦରକାର। ମୁଁ ସବୁବେଳେ ରାତିରେ ତମକୁ ଅପେକ୍ଷା କରେ, କିନ୍ତୁ ତମେ ଡେରିରେ ଆସ।" ଏ କଥା ଶୁଣି ରମା କାନ୍ଦିଲା, ବହୁତ କାନ୍ଦିଲା। ସେ ବୁଝିପାରିଲା ଯେ ତା ଝିଅ ସାରାଦିନ ତା ବିନା ଅନୁପସ୍ଥିତିରେ କେତେ କଷ୍ଟରେ ରହୁଥିଲା ଆଉ ଏ କଥା ବି ଜାଣିପାରିଲା ଯେ ତା ଝିଅ ପାଇଁ ସେ କେତେ ଗୁରୁତ୍ୱପୂର୍ଣ୍ଣ। ତା ଝିଅର ଏସବୁ କଥା ଶୁଣି ସେ ବହୁତ କଷ୍ଟ ପାଏ। ସେ ଭାବିଲା ଯେ ତା ଝିଅ ସବୁବେଳେ ରାତିରେ ଅପେକ୍ଷା କରି ଏକୁଟିଆ ଶୋଇଯାଏ। ଦିନ ଯାକ ତାର ଏକୁଟିଆ ହିଁ ଏକୁଟିଆ କଟିଥାଏ। ତ ସେଥିପାଇଁ ସେ ଜାଣିପାରିଲା ଯେ ସବୁଠାରୁ ଖୁସି ତା ପରିବାର। ସେ ପ୍ରଥମେ ପରିବାରକୁ ଧ୍ୟାନ ଦେବ, ତାପରେ